ସିଏ ମା ମମତା ଝରଣା ଯାହାର ନାଁ। ଗୋଟିଏ ସହରୀ ପରିବାର କହିଲେ ପତି ପତ୍ନୀ ଓ ପୁଅଟିଏ। ଥରେ ସେମାନେ ମେଳା ବୁଲିବାକୁ ଗଲେ। ମେଳାରେ ତାଙ୍କ ପୁଅଟି ହଜିଗଲା। ବହୁତ ଖୋଜାଖୋଜି କଲା ପରେ ନ ମିଳିବାରୁ ସୂଚନା କେନ୍ଦ୍ରକୁ ଗଲେ। ସେଇଠି ପ୍ରାୟ 1 ଘଣ୍ଟା ପରେ ପୋଲିସ ଭାଇମାନେ ପୁଅକୁ ଆଣିଦେଲେ। ସେଇ 1 ଘଣ୍ଟା ଭିତରେ ପୁଅଟିର ମା ମୁଣ୍ଡ ବାଡ଼େଇ କାନ୍ଦୁଥାଏ। ଚେତାଶୂନ୍ୟ ଅବସ୍ଥାକୁ ଆସି ସାରିଥାଏ। ପୁଅଟିକି ପାଇଲା ପରେ ମା ବହୁତ ଖୁସି। ସେଇଠାରୁ ଆସି ପତି ଜଣକ ପରିବାର ସହିତ ଯାଇ ବସ୍ରେ ବସିଲେ। ପତ୍ନୀ ପଚାରିଲେ, ଆମେ ଘରକୁ ନ ଯାଇ ବସ୍ରେ କ'ଣ ପାଇଁ ବସିଲେ? ପତି ଉତ୍ତର ଦେଲେ, ତୁମେ 1 ଘଣ୍ଟାରେ ତୁମ ପୁଅକୁ ନ ପାଇ ଏତେ କଷ୍ଟ ପାଇଲ। ମୋ ମା 10 ବର୍ଷ ମୋତେ ନ ଦେଖି ଗାଁରେ କେତେ କଷ୍ଟ ପାଇଥିବ। ମା ବାପାଙ୍କୁ କଷ୍ଟ ଦେଇ ଆଜି ପର୍ଯ୍ୟନ୍ତ କେହି ବି ଖୁସିରେ ନାହାନ୍ତି। ମା ବାପାଙ୍କ ପାଇଁ ଯଦି କିଛି କରିବାକୁ ଚାହୁଁଛନ୍ତି ସେମାନେ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ଶବ ଉଠାଇଲା ବେଳେ ତ ଶତ୍ରୁ ମଧ୍ୟ ଆସି କାନ୍ଦି ପକାଇଥାଏ।